ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପୁଣି ଥରେ କଟକ ଜିଲ୍ଲା ସାଲେପୁର ଲୁଣାହାର ଗ୍ରାମରେ ଅଜଣା ଜନ୍ତୁ ଆକ୍ରମଣରେ 5ଟି ମେଣ୍ଢାଙ୍କର ମୃତ୍ୟୁ ଘଟିଛି। ପୁଣି ଅଜଣା ଜନ୍ତୁର ଆତଙ୍କ। କଟକ ଜିଲ୍ଲାର ସାଲେପୁର ଲୁଣାହାର ଗ୍ରାମରେ ଅଜଣା ଜନ୍ତୁ ଆକ୍ରମଣରେ 5ଟି ମେଣ୍ଢାଙ୍କର ମୃତ୍ୟୁ ଘଟିଛି। ତେବେ ସୂଚନା ଅନୁଯାୟୀ ଏହି ଗ୍ରାମର ମେଣ୍ଢାପାଳକ ରବୀନ୍ଦ୍ର ବେହେରାଙ୍କ ଗୁହାଳରେ ପଶି ଅଜଣା ଜନ୍ତୁ ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ସମସ୍ତ ମେଣ୍ଢାମାନଙ୍କ ତଣ୍ଟି କଣା ସହ ଅନ୍ତ ବୁଜୁଳି ବାହାରି ପଡ଼ିଥିବା ଦେଖିବାକୁ ମିଳିଛି। ଏହାସହ ଘଟଣାସ୍ଥଳରେ ଅଜଣା ଜନ୍ତୁର ପାଦଚିହ୍ନ ମଧ୍ୟ ପଡ଼ିଥିବାର ଦେଖାଦେଇଛି। ଏନେଇ ଗ୍ରାମରେ ଅଜଣା ଜନ୍ତୁକୁ ନେଇ ଅନ୍ୟ ମେଣ୍ଢାପାଳକମାନେ ଭୟଭୀତ ହୋଇପଡ଼ିଛନ୍ତି। ସାଲେପୁରରୁ ପ୍ରଣବ କରି ପୋର୍ଟ ଷ୍ଟାର ଓଡ଼ିଶା ନ୍ୟୁଜ।